ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ଗାଧୁଆ ପାଧୁଆ ସାରି, ପୂଜା କରିସାରିବା ପରେ ମୁଁ ବାହାରିଥିଲି ବ୍ରେକଫାଷ୍ଟ ବନାଇବା ପାଇଁ। ଏମାନେ ବାହାରି ଗଲେ ମନ୍ଦିରକୁ ପୂଜା କରିବା ପାଇଁ। ମନ୍ଦିରଟା ଯେହେତୁ ସେଇଠି ପାଖରେ ଥିଲା, ତ ଏଇଠି ତିନୋଟି ଯାକ ମନ୍ଦିର ଗୋଟେ ଜାଗାରେ ଥିଲା। ଗୋଟେ ହେଲା ଶିବ ମନ୍ଦିର, ଆଉ ହନୁମାନଙ୍କ ମନ୍ଦିର, ଆଉ ମା ଦୁର୍ଗାଙ୍କର ମନ୍ଦିର। ଗୋଟେ ଜାଗାରେ ତିନୋଟି ଯାକ ମନ୍ଦିର ଥିଲା, ତ ସେମାନେ ସେଇଠି ହିଁ ପୂଜା କରିବା ପାଇଁ ଆସିଥିଲେ। ମନ୍ଦିରରେ ପୂଜା କରିସାରିବା ପରେ ସେମାନେ ଘର ରିଟର୍ନ କରି ଘରକୁ ଆସିଲେ। ମୁଁ ଏଠି ବ୍ରେକଫାଷ୍ଟରେ ବନେଇଥିଲି ପାସ୍ତା ସହିତ ଚାଉମିନ। ତାପରେ ଆମେ ତିନି ଜଣ ଯାକ ଏକାଠି ହୋଇ ଖାଇଲୁ। ଖାଇସାରିବା ପରେ ଆମେ ଗୋଟେ ଜାଗାକୁ ବାହାରିଲୁ। କେଉଁଠି ବାହାରିଲୁ, ଆପଣ ଭିଡ଼ିଓରେ ଜାଣିପାରିବେ। ଆମେ ଆସିଥିଲୁ ସୋରୁମ୍ ମା ପାଇଁ ଶାଢ଼ୀ ନେବା ପାଇଁ। ତ ତିନି ଚାରିଟା ଦୋକାନ ବୁଲି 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 ଆମକୁ କେଉଁଠି ବି ଶାଢ଼ୀ ପସନ୍ଦ ଆସିଲାନି। ଫାଇନାଲି ଆମରି ରୁମ୍ ପାଖରେ ଗୋଟେ ଦୋକାନରେ ଆମକୁ ଶାଢ଼ୀ ପସନ୍ଦ ଆସିଲା। ତ ସେଠି ଦୁଇଟା ଶାଢ଼ୀ ପସନ୍ଦ ଆସିଲା। ଗୋଟେ ମୁଁ ରଖିଲି, ଆଉ ଗୋଟେ ମା ପାଇଁ ଆଣିଲି, କାରଣ ମୁଁ ଯେଉଁଟା ରଖିଲି, ସେଇ ଶାଢ଼ୀଟା ବୋଉ ଏକା ପସନ୍ଦ କରିଥିଲେ। ଲଞ୍ଚରେ ହେଇଥିଲା ପନିର ତରକାରୀ ଆଉ ଛୁଇଁ ଆଳୁ ତରକାରୀ।